ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା +2 କଳା ଆଉ ବିଜ୍ଞାନର ଆନୁଆଲ୍ ଏକ୍ଜାମ୍ 2026, 2026 କାଉନସିଲ୍ ଏକ୍ଜାମ୍ ପାଇଁ ଏମ୍ଆଇଏଲ୍ ଓଡ଼ିଆ କମ୍ପଲସରି, ଯେଉଁଟାକି ଆମର ବାଧ୍ୟତାମୂଳକ ଏମ୍ଆଇଏଲ୍ ଓଡ଼ିଆ, ସେଇଥିରେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଗଦ୍ୟ ବିଭାଗରେ ଆଲୋଚନା କରିବା। ନେକ୍ସଟ ଏଇ ଭିଡ଼ିଓରେ ଯଦି ଭଲ ରେସ୍ପନ୍ସ ଆସିଲା, ତାହେଲେ ଆମେ ପୁଣି ୟା ପର ପଦ୍ୟ, ବାକି ଯାହା ସବୁ ରହିଲା, ଟୋଟାଲି ସବୁଥିରେ ସିଲେକ୍ସନ୍, ସେଇ କେବଳ ମାନେ ଏମ୍ଆଇଏଲ୍ ଓଡ଼ିଆରେ ଯାହା ସବୁ ରହିଗଲା, ତାକୁ ମଧ୍ୟ ସିଲେକ୍ସନ୍ ପ୍ରୋଭାଇଡ଼ କରିବି। ଆଉ ଗୋଟେ କଥା ପିଲାମାନେ, ତୁମର ଏମ୍ଆଇଏଲ୍ ଯେଉଁ କିଛି ଟିକେ ଚେଞ୍ଜେସ୍ ହେଇଛି, ଯେଉଁ ପଦ୍ୟାଂଶ ହଟିଯାଇଛି ଆଉ ଯାହା ସବୁ ଚେଞ୍ଜେସ୍ ହେଇଛି, ମୋର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଦେଖିବ। 2-3 ମାସ ତଳେ ଯେତେବେଳେ ଚେଞ୍ଜ ହେଇଥିଲା, ସେଇ ସମୟରେ ମୁଁ ଅପଲୋଡ଼ କରିଥିଲି। ତାର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଏଇ ଭିଡ଼ିଓରେ। ତୁମେ ଯାଇକି ସେ ଭିଡ଼ିଓ ଟିକେ ଦେଖିନେବ କ'ଣ ଚେଞ୍ଜ ହେଇଛି। ପ୍ରାୟ ପିଲା ଜାଣିନାହାନ୍ତି। ଯେଉଁମାନଙ୍କ ପାଖରେ ଟେଷ୍ଟ ପେପର୍ ଅଛି, ଆଉ କିଛି ଟେନସନ୍ ନାହିଁ। ଆଉ ମୁଁ ବାର ବାର କହୁଛି ପିଲାମାନେ, ଭିଡ଼ିଓ ବନା ହେଉଛି ଏଇଟା ଆମର ମାନେ ସାଇନ୍ସ ଆଉ ଆର୍ଟ୍ସ ଦୁଇଟି ଯାକ ଷ୍ଟ୍ରିମ୍ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ କେଉଁ କ୍ୱେଶ୍ଚନ୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କେଉଁ କ୍ୱେଶ୍ଚନ୍ଟି ସାଇନ୍ସ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ଏମିତି ଗୋଟିଏ କ୍ୱେଶ୍ଚନ୍ ଅଛି ପିଲାମାନେ, ଯେଉଁଟାକି ବୋଥ୍ ଷ୍ଟ୍ରିମ୍ ପାଇଁ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍। ଏଇ ବର୍ଷ ଯଦି ତୁମେ ଏବେଠୁ, ମାନେ ଏକ୍ଜାମ୍ ପୂର୍ବ ଦିନ ବି ତାକୁ ପଢ଼ିକି ଯାଉଛ, ତୁମେ ତାକୁ ଆରାମସେ ଆଟେମ୍ପ୍ଟ କରିବ। ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ପୁରା। ଆଉ ଯଦି ୟା ପରେ ମୁଁ ବାଣିଜ୍ୟ, କମର୍ସ ପିଲାମାନଙ୍କ ପାଇଁ ସିଲେକ୍ସନ୍ ଆଣିବି, କାରଣ କମର୍ସ ପିଲା ଟିକେ ମୋ ଚ୍ୟାନେଲରେ କମ୍ ଅଛନ୍ତି। ବହୁତ ପିଲା ରିକ୍ୱେଷ୍ଟ କଲେଣି, କାରଣ ଏମ୍ଆଇଏଲ୍ ଓଡ଼ିଆଟା କମ୍ପଲସରି ସମସ୍ତଙ୍କର ଅଛି। ଆଉ ଫାଷ୍ଟ ବି ଯାହା ବି ହେଲେ ଇଂଲିଶ, ଏମ୍ଆଇଏଲ୍ ଏସବୁ ପ୍ରଥମେ ଏକ୍ଜାମ୍ ହେଇଯିବ। ସେଥିପାଇଁ ମୁଁ ଚେଷ୍ଟା କଲି ଏମ୍ଆଇଏଲ୍ କ୍ୱେଶ୍ଚନ୍ଟା ଶୀଘ୍ର ଟିକେ ପ୍ରୋଭାଇଡ଼ କରିଦେବା, ପିଲାମାନେ ଟିକେ ପ୍ରିପେୟାର ହେଇଯାଆନ୍ତୁ। ଆଉ ଦେନ୍ ତାପରେ 3 ମାର୍କିଆ ଯେଉଁ ତୁମର ଆସୁଛି, 3 ମାର୍କିଆ ବି ଦେବି ପିଲାମାନେ। ଏଥିରେ 3 ମାର୍କିଆ ସିଲେକ୍ସନ୍ ବି ଦେବି, 2 ମାର୍କିଆ ବି ସିଲେକ୍ସନ୍ ଦେବି। 1 ମାର୍କିଆ ତ ଦେଇ ହେବନି। ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍ ଅଛି, କିଛି ଆଲୋଚନା କରିଦେବା। ଆଉ ଆମର ଅଛି କିଛି ଯେଉଁ ଗୋଟେ ବାକ୍ୟରେ ଉତ୍ତର ଦିଅ। ବୁଝିଲା? ଦେଖ, ଗଦ୍ୟରୁ ଆଉ ପଦ୍ୟରୁ ତୁମର ଯେଉଁ 2ଟା 5 ମାର୍କିଆ ଆସିବ, ଆଗେ ଗଦ୍ୟରୁ ମୁଁ ପ୍ରୋଭାଇଡ଼ କରୁଛି। ଯଦି ଏଥିରେ ଭଲ ରେସ୍ପନ୍ସ ଆସିଲା, ତାହେଲେ ମୁଁ କ'ଣ କରିବି? ଲାଷ୍ଟ ଟାଇମ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଥିଲି ଲେଖକ ପରିଚୟ। ପିଲାମାନେ ଯେମିତି ଲେଖିଲେ ଟିକେ ସହଜ ହେବ ଆଉ ଆରାମସେ ଭଲ ମାର୍କ ବି ମିଳିବ, ଲେଖକ ପରିଚୟ ସହିତ ମୁଁ ଯୋଡ଼ିକି କ'ଣ କରିବି ନା ତା ଆନ୍ସର୍କୁ ବି, ଏଇ କ୍ୱେଶ୍ଚନ୍ ଯେଉଁ ପ୍ରୋଭାଇଡ଼ କରିଛି, ତା ଆନ୍ସର୍କୁ ବି ସବୁ ପ୍ରୋଭାଇଡ଼ କରିଦେବି। ତୁମମାନଙ୍କ ପାଇଁ ପଢ଼ିବା ପାଇଁ ବି ସୁବିଧା ହେବ। ଦେଖ, ଏଇ ବର୍ଷ ପାଇଁ ଯଦି ଆମେ ଦେଖିବା ପିଲାମାନେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ତିନି ତୁଣ୍ଡରେ। ଦେଖ, ତିନି ତୁଣ୍ଡରେ ଲାଷ୍ଟ ଟାଇମ୍ ବି ତୁମେ ଯାଇକି ପିଲାମାନେ ଦେଖିଦିଅ, ମୁଁ ପ୍ଲେ ଲିଷ୍ଟରେ ଦେଇଛି। ଯାହା ଦେଇଥିଲି ସେୟା ପଡ଼ିଥିଲା। ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଯାକ ଷ୍ଟ୍ରିମ୍ରେ ଲଙ୍ଗ୍ ଟାଇପ୍ ଯାହା ଦେଇଥିଲି, ଆମର ଯେଉଁ ଗୋଟେ ରୂଢ଼ି ଟାଇପ୍ର ଗୋଟେ ଆସୁଥିଲା ଲେଖିବା ପାଇଁ, ତାକୁ ଯାହା ଦେଇଥିଲି ସେଟା ମଧ୍ୟ ପଡ଼ିଥିଲା। ତା ସହିତ 3 ମାର୍କିଆ ବି ଯାହା ଦେଇଥିଲି, ସେ ସବୁ ପଡ଼ିଥିଲା। ନିଜେ ଯାଇକି ବି ଆମ ପ୍ଲେ ଲିଷ୍ଟରେ ଅଛି, ଚେକ୍ କରିନିଅ ଯଦି ବିଶ୍ୱାସ ନାହିଁ। ତେବେ ଯାହା ହଉ, ଆଉ ମୁଁ ତ ସବୁବେଳେ କହିଛି ଭଲ ପିଲାମାନଙ୍କୁ ସବୁ ଦେଖିଯିବା ପାଇଁ। ଛାଡ଼, ଦେଖ, ଏଇ ବର୍ଷ ପାଇଁ ତିନି ତୁଣ୍ଡରେ ଯେଉଁ ଆମ ପ୍ରବନ୍ଧ ରହିଲା, ଉଭୟ ଆର୍ଟ୍ସ ଆଉ ସାଇନ୍ସ ଦୁଇଟା ଷ୍ଟ୍ରିମ୍ ପାଇଁ ଇମ୍ପୋର୍ଟାଣ୍ଟ। ପିଲାମାନେ, ମୁଁ ଲାଷ୍ଟ ଟାଇମ୍ ତିନି ତୁଣ୍ଡରେ ଦେଇ ହିଁ ନଥିଲି ଆଦୌ, କାରଣ ଲାଷ୍ଟ ଟାଇମ୍ ମୁଁ ମନା କରିଥିଲି ତିନି ତୁଣ୍ଡରେ ଆସିବନି, ଆସିଲା ବି ନାହିଁ। ଆଉ କମର୍ସ ପିଲାମାନଙ୍କୁ କହିଥିଲି, କମର୍ସ ପିଲାମାନଙ୍କର ତିନି ତୁଣ୍ଡରୁ କ୍ୱେଶ୍ଚନ୍ ଆସିଥିଲା। କିନ୍ତୁ ଏଇ ବର୍ଷ ପିଲାମାନେ, ତିନି ତୁଣ୍ଡରେରୁ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ତୁମର ଆସିବ। ଯେଉଁ ଭଲ ପିଲାମାନେ ଦୁଇଟି କ୍ୱେଶ୍ଚନ୍ ଦେଉଛି, 2ଟା ପ୍ରିପେୟାର ହେବ। ଯେଉଁମାନଙ୍କର ଆଭରେଜ୍ ଷ୍ଟାଣ୍ଡାର୍ଡ଼ ନ ହେଉଛି, ତିନି ତୁଣ୍ଡରୁ ଯେକୌଣସି ଗୋଟିଏ କ୍ୱେଶ୍ଚନ୍ ପ୍ରିପେୟାର ହେଇଯାଅ, ସାରାଂଶ ପ୍ରିପେୟାର ହେଇଯାଅ। ମୁଁ ଲେଖକ ପରିଚୟ ଦେଇଦେବି, କେମିତି ଲେଖିବ, ପ୍ରଶ୍ନ ଅନୁସାରେ କେମିତି ଲେଖିବ ମଧ୍ୟ ଏହା ପରେ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ମୁଁ ଏକ୍ଜାମ୍ ପାଖାପାଖି ହେଲେ ଆଣିବି, ବତେଇଦେବି। ଆରାମସେ ତୁମେ ଖାଲି ସାରାଂଶଟା ଲେଖିକି ପ୍ରିପେୟାର ହେଇଯାଅ। ଆଉ ଯେଉଁ କ୍ୱେଶ୍ଚନ୍ ଦେଉଛି, ସେଇ କ୍ୱେଶ୍ଚନ୍କୁ ଟିକେ ଭଲ ରୂପରେ ପ୍ରିପେୟାର ହୁଅ। ଦେଖ ପିଲାମାନେ, ଏଇଟା ହେଉଛି ଏଇଥର ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍। ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ମତାମତ ଦିଅ। ଆର୍ଟ୍ସ ଆଉ କମର୍ସ ଦୁଇଟା ଯାକ ଷ୍ଟ୍ରିମ୍ ପାଇଁ ପିଲାମାନେ, ଲାଷ୍ଟ ଇୟର୍ ପିଲାମାନେ, ଆର୍ଟ୍ସର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସାଇନ୍ସର ବି ସେଇ କ୍ୱେଶ୍ଚନ୍ ଆସିଥିଲା। ସାଇନ୍ସର ଟିକେ ଯୋଡ଼ିକି ଏକ୍ସଟ୍ରା ଜିନିଷ ପକାଇଥିଲା। ଆର୍ଟ୍ସରେ କିନ୍ତୁ ନର୍ମାଲ୍ ଯେଉଁ କ୍ୱେଶ୍ଚନ୍ଟା ଦେଇଥିଲି, ଡାଇରେକ୍ଟ ପକାଇ ଦେଇଥିଲା। ଦେଖ, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ଦିଅ। ତାର ଅର୍ କ୍ୱେଶ୍ଚନ୍ ସବୁ କେଉଁ ଟାଇପ୍ର ଆସୁଛି ଦେଖ ପିଲାମାନେ। Same question, answer same, sorry, answer same, same question ବି ସେମ୍, କିନ୍ତୁ ବୋଲେଇକି କେମିତି ପକାଏ ଏକ୍ଜାମ୍ରେ ଦେଖ। ଗଣତନ୍ତ୍ରର ସଫଳତା ବିଡ଼ମ୍ବନାରେ ପରିଣତ ହେବା ପଛରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ଦିଅ। ଏଇ କ୍ୱେଶ୍ଚନ୍ଟା ଏଇ ବର୍ଷ ପାଇଁ ପିଲାମାନେ ପୁରା ସିଓର ସଟ୍ କ୍ୱେଶ୍ଚନ୍। ପିଲାମାନେ, ଯଦି ଟୋଟାଲି ନ ପ୍ରିପେୟାର ହେଇଛ, ଏବେଠାରୁ ପ୍ରିପେୟାର ହେଇଯାଅ। ମୁଁ କହୁଛି, ବର୍ଷ ସାରା ନ ପଢ଼ିଛ ଯଦି ବି, ଏଇ କ୍ୱେଶ୍ଚନ୍କୁ ପ୍ରିପେୟାର ହୁଅ ଏବେଠାରୁ। ତାର ଅର୍ କ୍ୱେଶ୍ଚନ୍ ଟାଇପ୍ରେ ଆସିବ, ପ୍ରଚାର ଶକ୍ତି ବଳରେ ଜିତିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧିଙ୍କ କଥା ଉତ୍ଥାପନ କାଳରେ ପ୍ରାବନ୍ଧିକ ଯେଉଁ ପ୍ରସଙ୍ଗର ଉପସ୍ଥାପନା କରିଛନ୍ତି, ତାହା ବର୍ଣ୍ଣନା କର। ବୁଝିହେଲା? ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିଥିବ, ଭାରତବର୍ଷର ଗଣତନ୍ତ୍ରର ବିଫଳତାର କାରଣମାନ ଉଲ୍ଲେଖ କରି କିପରି ଏହାର ନିରାକରଣ କରାଯାଇପାରିବ, ପଠିତ ପ୍ରବନ୍ଧ ଅନୁସରଣରେ ଲେଖ। ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ, ଯେଉଁଟାକି 2025 କମର୍ସରେ ଆସିଥିଲା ଏଇ କ୍ୱେଶ୍ଚନ୍, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର, ଉକ୍ତିଟିର ଯଥାର୍ଥତା ପଠିତ ପ୍ରବନ୍ଧ ଅନୁସରଣରେ ପ୍ରତିପାଦନ କର। ଦେଖ, ମୁଁ ବାର ବାର କହୁଛି ପିଲାମାନେ, ଏଇ କ୍ୱେଶ୍ଚନ୍ ପୁରା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍। ମୋଟ ଉପରେ ଗଣତନ୍ତ୍ର ସମ୍ପର୍କରେ ଲେଖିବ, କିପରି ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ପଠିତ ପ୍ରବନ୍ଧ ଅନୁସରଣରେ। ଭାବିବନି ଏଇଟା ପଲିଟିକାଲ ସାଇନ୍ସ। ବା ଗଣତନ୍ତ୍ରର ସଫଳତା କିପରି ବିଡ଼ମ୍ବନାରେ ପରିଣତ ହୋଇଛି ବା ଗଣତନ୍ତ୍ର ବିଫଳତା କାରଣ, ତାର ପଦକ୍ଷେପ। ଏଇଟା ମାନେ ଏଇ ତିନି ତୁଣ୍ଡରେ ପ୍ରବନ୍ଧ ଅନୁସରଣରେ ତୁମକୁ ଲେଖିବାକୁ ପଡ଼ିବ। ଏଇ କ୍ୱେଶ୍ଚନ୍କୁ ଏବେଠାରୁ ପିଲାମାନେ ପ୍ରିପେୟାର ହେଇଯାଅ। ଆର୍ଟ୍ସ ଆଉ ସାଇନ୍ସ ପିଲାମାନେ, ପୁରା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ପିଲାମାନେ। ଗଲା, ଏବେ 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। 2 ନମ୍ବରରେ ଏଟା ବି ସେଇ ସାଇନ୍ସ, ଆର୍ଟ୍ସ ଦୁଇଟି ଯାକ ଷ୍ଟ୍ରିମ୍ ପାଇଁ। ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ ପ୍ରାବନ୍ଧିକ। ଏଟା ହେଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆଉ ଗୋଟେ ଯେଉଁ ପ୍ରବନ୍ଧ ରହିଲା। ଇତିହାସ ତ ତୁମର ଆସିବନି, ଇତିହାସର ଅଲରେଡ଼ି ତୁମର କ'ଣ ହେଉଛି, ଇଣ୍ଟରନାଲରେ ପରୀକ୍ଷା ହେଇଯାଉଛି। ପ୍ରାବନ୍ଧିକଙ୍କ ମତ ଉପସ୍ଥାପନ କର ବା ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ଯୁକ୍ତିର ଯଥାର୍ଥତା ବିଚାର କର। ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ବା ଭାବଧାରା ଲେଖ ବା ପ୍ରଚଳିତ ଶିକ୍ଷାଧାରା ସମ୍ପର୍କରେ ଲେଖକଙ୍କର କ'ଣ ରିଆକ୍ସନ୍, ପ୍ରତିକ୍ରିୟା ରହିଛି ଉଲ୍ଲେଖ କର ବା ଆମ ଦେଶର ଗବେଷଣା ଡିଗ୍ରୀ ସମ୍ବନ୍ଧରେ ଲେଖକଙ୍କର ମତାମତ। ଦେଖ ପିଲାମାନେ, ମୁଁ ବାର ବାର କହୁଛି, ଏଇ କ୍ୱେଶ୍ଚନ୍ ମୁଁ ଲାଷ୍ଟ ଟାଇମ୍ ପ୍ରୋଭାଇଡ଼ କରିଥିଲି, ଆଉ ଗୋଟେ କ୍ୱେଶ୍ଚନ୍ ବି ପ୍ରୋଭାଇଡ଼ କରିଥିଲି। ଏ କ୍ୱେଶ୍ଚନ୍ ଆସିନଥିଲା, ୟାର ଯେଉଁ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିଲି ସେଇଟା ଆସିଥିଲା। ଏଇ କ୍ୱେଶ୍ଚନ୍ ଆନ୍ସର୍ ବି ମୋ ପାଖରେ ଅଛି। ମୁଁ ତୁମମାନଙ୍କୁ ଯଦି ଭିଡ଼ିଓରେ ଭଲ ରେସ୍ପନ୍ସ ଆସେ, ବିଶ୍ୱାସ କର, ଯଦି 500 ପ୍ଲସ୍ ଯଦି ଭ୍ୟୁ ଯାଆନ୍ତା, ଗୋଟେ ଇଣ୍ଟରେଷ୍ଟ ହୁଅନ୍ତା। ଆଉ ଅନ୍ୟ ଚ୍ୟାନେଲ୍ ମାନଙ୍କରେ ମୁଁ ଦେଖୁଛି, ସବୁ ଫାଲତୁ କ୍ୱେଶ୍ଚନ୍ ଦେଇ ଦେଉଛନ୍ତି, ତାଙ୍କ ଭ୍ୟୁ ଗଦା ଗଦା ହେଇଯାଉଛି। କିନ୍ତୁ ମୋ ଚ୍ୟାନେଲ୍ରେ ଏକ୍ଜାମ୍ ପାଖେଇ ଆସିଲେ ଯାଇକି 500, 600। ଛାଡ଼, ସେଟା ତୁମମାନଙ୍କ ଉପରେ ନିର୍ଭର କରେ। ମାଗିକି ଯାଚିକି ନେବାଟା ଠିକ୍ ନୁହେଁ। ସେଇଟା ଯାହାକୁ ଭଲ ଲାଗୁଛି ଲାଗିଦିଅ, କିଛି ନାହିଁ। ଆଉ ଯଦି ପସନ୍ଦ ହୁଏ, ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କର। କାରଣ ଗୋଟେ ଏକ୍ଜାମ୍ ପରେ ମୁଁ ଜାଣିଛି ପିଲାମାନେ ଜାଣିପାରିବେ ଏଇ ଚ୍ୟାନେଲ୍ର ମହତ୍ତ୍ୱ କ'ଣ। ଗୋଟେ ଏକ୍ଜାମ୍ ପରେ ହିଁ ଜାଣନ୍ତି। ଗୋଟେ ଏକ୍ଜାମ୍ ସରିଲା ପରେ ତୁମମାନେ ଜାଣିପାରିବ। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍, ୟାର ଆନ୍ସର୍ ବି ମୋ ପାଖରେ ଅଛି। ଦେଖ, ପ୍ରାୟ ସାହିତ୍ୟରେ ପିଲାମାନେ, ସେ ମେଟ୍ରିକ୍ ହଉ କି 10th ପିଲାମାନଙ୍କର ହଉ କି +2 ପିଲାମାନଙ୍କର ହଉ, ଆନ୍ସର୍ ତୁମେ ଯେକୌଣସି ସାହିତ୍ୟର ସାର କଥା ଯଦି ତୁମେ ପ୍ରିପେୟାର ହେଇଯିବ, ପ୍ରବନ୍ଧ ହଉ କି ସେ ପଦ୍ୟ ହଉ, ସାରାଂଶ ତୁମେ ଯଦି ଆମେ ସାରାଂଶଟା ଭାବିଦେବ, ମାନେ ପ୍ରିପେୟାର ହେଇକି ଲେଖିଦେବ, ତାର ଲେଖକ ପରିଚୟ, ଯଦି କବିତା ହେଇଥିବ ତାର କବି ପରିଚୟ, ବା ସରିଲା। ଆଉ ପ୍ରଶ୍ନ ଅନୁସାରେ ଗୋଟିଏ ମଝିରେ ଗୋଟେ ପାରା ରୁହେ, ସେଇଟା ମୁଁ ବତେଇଦେବି ଏକ୍ଜାମ୍ ଟାଇମ୍ରେ। ପ୍ରଶ୍ନ ଅନୁସାରେ କ'ଣ ଲେଖିବ, ତାପରେ ଶେଷରେ ନ ଲେଖି ଶେଷକୁ ବି କ'ଣ ଲେଖା ହେବ, ସେଟା ମୁଁ ସେଇ ଭିଡ଼ିଓରେ ମୁଁ ତୁମକୁ ବତେଇଦେବି। କିଛି ନାହିଁ, ତୁମେ ବର୍ତ୍ତମାନ ସାର କଥା ବା ଏଇ କ୍ୱେଶ୍ଚନ୍ର ସାରାଂଶଟା ପ୍ରିପେୟାର ହେଇଯାଅ। ଲେଖକ ପରିଚୟ ଯଦି ପ୍ରିପେୟାର ନ ହେଇଯିବ, କିଛି ଆବଶ୍ୟକ ନାହିଁ, ମୁଁ ଲେଖକ ପରିଚୟ ପ୍ରୋଭାଇଡ଼ କରିଦେବି। ଏଇ ଦୁଇଟି ଯାକ ଗଦ୍ୟର ଲେଖକ ପରିଚୟ ଅତି ସରଳ କରି ମୁଁ ପ୍ରୋଭାଇଡ଼ କରିଦେବି। ଯେହେତୁ 5 ମାର୍କିଆ ଆସୁଛି, ଆଗରୁ ଆମ ବେଳେ 7 ମାର୍କିଆ ଆସୁଥିଲା, ସେ ଅଲଗା କଥା। ଏବେ 5 ମାର୍କିଆ ଆସୁଛି, ଆଉ ଟେନସନ୍ ନେବାର ନାହିଁ, କିଛି ନାହିଁ। ମିନିମମ୍ ତ ଯାହା ବି ହେଲେ ତୁମକୁ ଦୁଇ ପାଖ ଲେଖିବାକୁ ପଡ଼ିବ। ଦୁଇ ପାଖ ନ ଲେଖିଲେ 5 ମାର୍କ ମିଳିବନି, କାରଣ ଏଇଟା ତାର ଯେତିକି ୱାର୍ଡ଼ ଦେଇଛି, ସେତିକି ୱାର୍ଡ଼ ଭିତରେ ତୁମକୁ ସୀମିତ ରଖିବାକୁ ପଡ଼ିବ। ଦେନ୍ ଦେଖ, ଏଇ କ୍ୱେଶ୍ଚନ୍ଟା ପିଲାମାନେ, ଇଏ ସମସ୍ତ କ୍ୱେଶ୍ଚନ୍ ତୁମେ ଭାବୁଛ ଅଲଗା କ୍ୱେଶ୍ଚନ୍ ନା, ଏଇ ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୋଟିଏ। ମୁଁ ବାର ବାର କହୁଛି, ସବୁ କ୍ୱେଶ୍ଚନ୍କୁ ମାନେ ସମସ୍ତଙ୍କୁ ସାଟିସ୍ଫାକ୍ସନ୍ କଲା ଭଳିଆ ଗୋଟିଏ ଆନ୍ସର୍ ମୋ ପାଖରେ ଅଛି। ମୁଁ ମଧ୍ୟ ତାକୁ ପ୍ରୋଭାଇଡ଼ କରିଦେବି, ଆଦୌ ବ୍ୟସ୍ତ ହେବାର ନାହିଁ। ଏଇ କ୍ୱେଶ୍ଚନ୍ ଯଦି ତୁମମାନଙ୍କ ପାଖରେ ଟେଷ୍ଟ ପେପର୍ ଅଛି ବା ତୁମେମାନେ ପ୍ରିପେୟାର ହେଇସାରିଛ, ବହୁତ ଭଲ କଥା। ଏଇ କ୍ୱେଶ୍ଚନ୍କୁ ପ୍ରିପେୟାର ହୁଅ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ପିଲାମାନେ, ତିନି ତୁଣ୍ଡରୁ। ଏଇ କ୍ୱେଶ୍ଚନ୍ ପିଲାମାନେ 2024 ମସିହାରେ ଆସିଥିଲା, ସାଇନ୍ସ ପିଲାମାନଙ୍କର ଆସିଥିଲା, ଏଇ ଯେଉଁ ତିନି ତୁଣ୍ଡରେ ପ୍ରବନ୍ଧର ମର୍ମ କଥା ବା ସାର କଥା ନିଜ ଭାଷାରେ ବୁଝାଇ ଲେଖ। ଆଉ ଆର୍ଟ୍ସ ପିଲାମାନଙ୍କର ଆସିଥିଲା, ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣର ସାର୍ଥକତା ପ୍ରତିପାଦନ କର। ଏଇଟା ଆସିଥିଲା ଆର୍ଟ୍ସରେ, ଏଇଟା ଆସିଥିଲା ସାଇନ୍ସରେ। ଯେହେତୁ 24ରେ କ୍ୱେଶ୍ଚନ୍ ଆସିଛି, 26ରେ ଆସିବାର ଚାନ୍ସେସ୍ ବହୁତ। କିନ୍ତୁ ଏ କ୍ୱେଶ୍ଚନ୍ ସବୁବେଳେ ଗୋଟିଏ ବିଷୟରୁ ଗୋଟିଏ କ୍ୱେଶ୍ଚନ୍ ଆସିବ, ସେମିତି କିଛି ମାନେ ନାହିଁ। ସେଥିପାଇଁ ମୁଁ ଏଇ କ୍ୱେଶ୍ଚନ୍ଟା ତୁମମାନଙ୍କୁ ପ୍ରୋଭାଇଡ଼ କରିଛି, ଗଣତନ୍ତ୍ର କ୍ୱେଶ୍ଚନ୍ ସେଇ ତିନି ତୁଣ୍ଡରୁ। କିନ୍ତୁ ଭଲ ପିଲାମାନେ ବି ଏଇ କ୍ୱେଶ୍ଚନ୍ ପ୍ରିପେୟାର ହେଇଯାଅ। ଯଦି ଯାହାର ନ ହେଉଛି, ଆଦୌ ବ୍ୟସ୍ତ ହେବାର ନାହିଁ। ଏଇ କ୍ୱେଶ୍ଚନ୍କୁ ବି ଲେଖିଦେଲେ, ସେଇ କ୍ୱେଶ୍ଚନ୍ରେ ଏଇ କ୍ୱେଶ୍ଚନ୍ ଲେଖିଦେଲେ କିଛି ଟେନସନ୍, ମାନେ ମାର୍କ କମିବ ବା କଟିବ, ସେମିତି କିଛି ନାହିଁ। କେବଳ ଲେଖକ ପରିଚୟ ଆଉ ଯେଉଁ ପ୍ରଶ୍ନ ଅନୁସାରେ କ'ଣ ଲେଖା ହେବ, ସେଇଟାକୁ ଲେଖିଦେଲା ପରେ ଏହାର ଯାହା ଆନ୍ସର୍, ଇଏ କ୍ୱେଶ୍ଚନ୍ ବି ସେଇ ଆନ୍ସର୍। କିଛି ଲେଖିବା, ଅନ୍ୟ ଅଲଗା ଲେଖିବା କିଛି ଆବଶ୍ୟକ ନାହିଁ। ମୋଟ ଉପରେ ତୁମେ ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ତଥାପି କହିଦେଉଛି ଥରେ, ତିନି ତୁଣ୍ଡରେ ପ୍ରବନ୍ଧର ମର୍ମ କଥା ବା ତା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ, ତିନି ତୁଣ୍ଡରେ ପ୍ରବନ୍ଧଟିର ବକ୍ତବ୍ୟ ବିଚାର କର ବା ଆଭିମୁଖ୍ୟ ଓ ନାମକରଣ ସଫଳତା ଦୃଷ୍ଟିରୁ ତିନି ତୁଣ୍ଡରେ ପ୍ରବନ୍ଧର ମୂଲ୍ୟାୟନ କର ବା ତା ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ, ତିନି ତୁଣ୍ଡର ନାମକରଣର ସାର୍ଥକତା ପ୍ରତିପାଦନ କର ବା ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣ ସାର୍ଥକତା ପ୍ରତିପାଦନ ସହିତ ଏହାର ଆଭିମୁଖ୍ୟ ଉପସ୍ଥାପନା କର। ଦେଖ ପିଲାମାନେ, ମୁଁ ବାର ବାର କହୁଛି, ଆନ୍ସର୍ ତୁମେ ସାର କଥା ପ୍ରିପେୟାର ହେଇଯାଅ। ମୁଁ ଲେଖକ ପରିଚୟ ଦେଇ ସାରିଲା ପରେ ପ୍ରଶ୍ନ ଅନୁସାରେ କ'ଣ ଲେଖା ହେବ, ପଦେ ଖାଲି ସେଇଠି ମଝିରେ ଗୋଟେ ଆଡ଼୍ ହେବ। ବାକି ତାପରେ ଆନ୍ସର୍ ତୁମେ ଭିତରେ ଯାହା ଲେଖୁଛ ଲେଖ, ପୁଣି ଶେଷକୁ ଏଇ ପ୍ରଶ୍ନ ଅନୁସାରେ ଲେଖିବ। ମୁଁ ତାର ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇଆସିବି। ମୋଟ ଉପରେ ତୁମେ ପିଲାମାନେ 1 ନମ୍ବର, 2 ନମ୍ବର ଆରାମସେ ପ୍ରିପେୟାର ହେଇଯାଅ। ଆଦୌ ସାହିତ୍ୟର 5 ମାର୍କ ହାତ କଟିବାର ପ୍ରଶ୍ନ ହିଁ ଉଠୁନି। ମୁଁ ଏଥର ଜନ୍ମଭୂମି ଯେଉଁ ଆମର ଯେଉଁ ପୁଷ୍ପପୁରରେ ବର୍ଷାବରଣ, ସେଇଟା ଟୋଟାଲି ମୁଁ କାଟି ଦେଇଛି। ସେଥିପାଇଁ ଏଇ ଦୁଇଟିରୁ ଦେଇଛି। ଭଲ ପିଲାମାନଙ୍କୁ କେବେ ମନା କରିବିନି। କାରଣ ଦେଖ ପିଲାମାନେ, ଏଇଟା ସିନା ମୁଁ 5 ମାର୍କିଆ ପାଇଁ ଦେଇଛି, କିନ୍ତୁ 3 ମାର୍କିଆରେ ଯେଉଁ ବିଷୟରୁ 5 ମାର୍କିଆ ଆସେ ପିଲାମାନେ, ସେଇ ବିଷୟରୁ 3 ମାର୍କିଆ ଆସିବ ବୋଲି ମାନେ ନାହିଁ। ଗୋଟେ ଗୋଟେ କ୍ୱେଶ୍ଚନ୍ ରିପିଟ୍, ଗୋଟେ ଗୋଟେ ବିଷୟ ରିପିଟ୍ ହେବ, ଯେହେତୁ ତୁମର ତିନିଟା ପ୍ରୋଜ୍ ରହୁଛି। କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଟୋଟାଲ୍ ମାଇନସ୍ ହେବ। ଧରାଯାଉ ଯଦି ତୁମର ତିନି ତୁଣ୍ଡରୁ ଯଦି 5 ମାର୍କିଆ ଆସିଲା, 3 ମାର୍କିଆ ତୁଣ୍ଡରୁ ବି ଆସିପାରେ, ନହେଲେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିପାରେ, ନହେଲେ ଇତିହାସରୁ ଆସିପାରେ। ବୁଝିଲା? କିନ୍ତୁ 5 ମାର୍କିଆ ଯଦି ଆସୁଛି, ଯେଉଁ ବିଷୟର 2 ବର୍ଷ ରିପିଟ୍ ହେଲାଣି, ଦେଖ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଆଉ ପୁଷ୍ପପୁରରେ ବର୍ଷାବରଣ। ପୁଷ୍ପପୁରରେ ବର୍ଷାବରଣରୁ ଯଦି ଏଇ ବର୍ଷ ଲଙ୍ଗ୍ ଟାଇପ୍ ନ ଆସିଲା ଦୁଇ ମାନେ, ତାହେଲେ 3 ମାର୍କିଆରୁ ଗ୍ୟାରେଣ୍ଟି ଗୋଟେ ଆସିବ। ଆଉ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା 2 ବର୍ଷ ହେଲାଣି ମିଶିକି ଲଗାତାର ରିପିଟ୍ ହେଉଛି ସାଇନ୍ସ ପିଲାମାନଙ୍କର, ହେଇପାରେ ତା ଦେହରେ ଗୋଟେ 3 ମାର୍କିଆ କ୍ୱେଶ୍ଚନ୍ ଆସିବ। ମୁଁ 3 ମାର୍କିଆ ତୁମକୁ ପ୍ରୋଭାଇଡ଼ କଲା ବେଳେ ସେସବୁ ବୁଝେଇଦେବି, ଟେନସନ୍ ନେବା ନାହିଁ। ବର୍ତ୍ତମାନ ତୁମେ ଏଇ ଦୁଇଟି କ୍ୱେଶ୍ଚନ୍କୁ ଭଲ ରୂପରେ ପ୍ରିପେୟାର ହେଇଯାଅ ଆଉ ନିଜ ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓକୁ ସେୟାର କର। ଭିଡ଼ିଓରେ 100 ଭ୍ୟୁ ବି ଛୁଉଁନି। ଅନ୍ୟ ଚ୍ୟାନେଲ୍ ମାନଙ୍କରେ ମୁଁ ଦେଖୁଥିଲି 14K, 50K, ମାନେ ପିଲା ମାନେ ଭରପୁର ସେ ଚ୍ୟାନେଲ୍ରେ ରହିଛନ୍ତି, କିନ୍ତୁ ଏ ଭିଡ଼ିଓକୁ କେହି ବି ଦେଖୁନାହାନ୍ତି। ଧନ୍ୟବାଦ।